ନମସ୍କାର ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି ମଧୁସୂଦନ ଦାସଙ୍କ ଜୟନ୍ତୀ ଯେଉଁଟାକି ଆଜି ତାଙ୍କ ଜୟନ୍ତୀ ଏପ୍ରିଲ ମାସ ଅଠେଇଶ ତାରିଖରେ ଉତ୍କଳର ବରପୁତ୍ର ମଧୁସୂଦନ ଦାସଙ୍କ ଜୟନ୍ତୀ ଉପରେ ସୁନ୍ଦର ଭାଷଣଟିଏ ଏବଂ ମଧୁସୂଦନ ଦାସଙ୍କ ବିଷୟରେ ଯେଉଁମାନେ କିଛି ଜାଣିନାହାନ୍ତି ଏହି ଭିଡ଼ିଓରୁ ନିଶ୍ଚିନ୍ତ ତାଙ୍କ ବିଷୟରେ କିଛି ଜାଣିପାରିବେ ଏବଂ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାଁନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲାଇକନ୍କୁ ପ୍ରେସ୍ କରିଦିଅନ୍ତୁ ମଧୁସୂଦନ ଦାସ ଜୟନ୍ତୀ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଆଜି ଅପ୍ରିଲ ମାସ ଅଠେଇଶ ତାରିଖ ଉତ୍କଳର ବରପୁତ୍ର ଓଡ଼ିଆ ଜାତିର ଆଦର୍ଶ ଓ ନମସ୍ୟ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଶୁଭ ଜୟନ୍ତୀ ଦିବସ ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଅଠରଶହ ଅଠଚାଳିଶ ମସିହା ଅପ୍ରିଲ ମାସ ଅଠେଇଶ ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ମାତୃ ଗର୍ଭରୁ ଭୂମିଷ୍ଠ ହୋଇଥିଲେ ମଧୁସୂଦନ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ସେବତୀ ଦେଈ ମଧୁସୂଦନଙ୍କର ପିଲାଦିନର ନାମ ଥିଲା ଗୋବିନ୍ଦ ବଲ୍ଲଭ ପରେ ତାଙ୍କ ନାମ ପରିବର୍ତ୍ତିତ କରି ରଖିଥିଲେ ମଧୁସୂଦନ ବାଲ୍ୟକାଳରୁ ହିଁ ଜନସେବା କରିବା ନିମିତ୍ତ ମଧୁସୂଦନ ଅତ୍ୟନ୍ତ ଆଗ୍ରହୀ ଥିଲେ ମାଟ୍ରିକ୍ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ମଧୁବାବୁ କଲିକତା ଗଲେ কিন্তু বাৰে ৰ লাগি আৱশ্যকীয় অৰ্থৰ অভাৱ সেইপাই বা জিলা স্কুলে শিক্ষক চাকি কলেচে অৱশ্য খুব অভাৱ অসুবিধা মধ্যৰে মধুসূদন নিজৰ শিক্ষা জাৰি ৰখিছিল কৃতিত্বহকাৰে এফ এ পৰীক্ষাৰে উত্তীৰ্ণ হলে মধুবাবু এই সময়ৰে তুমি খ্ৰীষ্ট ধৰ্ম গ্ৰহণ কৰিবক হৈছিল বি এ পাছ পৰে কিছুদিনপাই কলিকতাৰে সেই শিক্ষকতা কলে ইংৰাজীৰে এম এ আৰু পাছ কলে অকিলাতি ପାସ୍ କରି ମଧୁବାବୁ କଟକ ଫେରିଆସିଲେ ଓକିଲାତିରେ ତାଙ୍କର ଖ୍ୟାତି ଦେଖି ବହୁ ଓକିଲ ତାଙ୍କୁ ବିରୋଧୀ କଲେ ତାଙ୍କର ବିରୋଧୀ ହେଲେ ଥଟ୍ଟା ପରିହାସ କରିବାକୁ ପଛେଇଲେ ନାହିଁ ମାତ୍ର ମଧୁବାବୁ ନିଜର ପ୍ରଚଣ୍ଡ ମାନସିକ ଶକ୍ତି ପାଇଁ ସେ ସବୁ ସହ୍ୟ କରିଥିଲେ ଶେଷରେ ସେମାନଙ୍କୁ ପରାସ୍ତ ମଧ୍ୟ କଲେ ମଧୁ ବାରିଷ୍ଟର ଭାବରେ ତାଙ୍କର ଖ୍ୟାତି କେବଳ କଟକରେ ନୁହେଁ ସାରା ଦେଶରେ ମଧ୍ୟ ପ୍ରସାରିତ ହୋଇଗଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ଲାଗି ମଧୁବାବୁଙ୍କ ଦାନ ଅନସ୍ୱୀକାର୍ୟ ଉତ୍କଳ ସମ୍ମିଳନୀ ଗଠନ କରି ସାରା ଓଡ଼ିଶାକୁ ସେ ଏକତ୍ର କଲେ ଓଡ଼ିଆ ଭାଷା ଲାଗି ଆନ୍ଦୋଳନ କଲେ ତାଙ୍କର ଆପ୍ରାଣ ଉଦ୍ୟମରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଆଉ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଲାଭ କଲା ଓଡ଼ିଆ ଭାଷା କଟକରେ ତାରକସୀ କାରଖାନା ପ୍ରତିଷ୍ଠା କରି ଏହି ଶିଳ୍ପକୁ ପୃଥିବୀ ପ୍ରସିଦ୍ଧ କରାଇ ପାରିଥିଲେ ତାଙ୍କ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଓଡ଼ିଶା ପ୍ରୀତିର ଏକ ଜ୍ୱଳନ୍ତ ନିଦର୍ଶନ ମନ୍ତ୍ରୀ ଭାବରେ ଶପଥ ନେଇ ନିଜର ସ୍ୱାଭିମାନ ଲାଗି ସେ ମନ୍ତ୍ରୀ ପଦ ତ୍ୟାଗ କଲେ ସେ ଥିଲେ ମଧୁ ବାରିଷ୍ଟର କୂଳ ବୃଦ୍ଧ ସେ ପ୍ରଥମ ଓଡ଼ିଆ ବିଲା ଯାତ୍ରୀ ପ୍ରଥମ ମନ୍ତ୍ରୀ ପ୍ରଥମ ସ୍ନାତକୋତ୍ତର ପାସ୍ କରିଥିବା ଓଡ଼ିଆ ଆଜିର ଏହି ପବିତ୍ର ଅବସରରେ ସେହି ମହାନ ବରପୁତ୍ରଙ୍କ ପ୍ରତି ଅନ୍ତରର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ